ବନ୍ଧୁଗଣ, ଆଜିର ପ୍ରସଙ୍ଗ ହେଉଛି, ଯେତେବେଳେ ସ୍ତ୍ରୀ ନିଜ ଘର ଛାଡ଼ି ସ୍ୱାମୀଙ୍କ ଘରକୁ ଆସେ, ତା ମନର କଥା କେବେ ଭାବିଛନ୍ତି? କେବେ ଭାବିଛନ୍ତି କି, ଯେଉଁ ଝିଅଟି ଦିନେ ନିଜ ବାପାଙ୍କ ଘରେ ରାଜକୁମାରୀ ଭଳି ବଢ଼ିଥିଲା, ମାଆଙ୍କ କୋଳରେ ମୁଣ୍ଡ ରଖି ନିଜ ମନର କଥା କହୁଥିଲା, ବାପାଙ୍କୁ ଦେଖିଲେ ନିର୍ଭୟରେ ନିଜ ଇଚ୍ଛା କହୁଥିଲା, ସେ ଝିଅଟି ଦିନେ ନିଜ ଘର ଛାଡ଼ି ଏକ ଅଜଣା ଘରକୁ ଆସିଥାଏ। ସେଦିନ ତା ଆଖିରେ ହୁଏତ ହସ ଥାଏ, କିନ୍ତୁ ମନ ଭିତରେ ଥାଏ ଅନେକ ପ୍ରଶ୍ନ। ଏହି ଘରର ଲୋକମାନେ ମୋତେ ଆପଣାର କରିବେ ତ? ମୁଁ କେବେ ଏହି ଘରକୁ ନିଜ ଘର ବୋଲି ଅନୁଭବ କରିପାରିବି ତ? ମୋ ଭୁଲ ହେଲେ ମୋତେ ବୁଝାଇବେ ନା ଦୋଷ ଦେବେ? ମୁଁ ଦୁଃଖିତ ହେଲେ ମୋ କଥା କିଏ ଶୁଣିବ? ଏହି ପ୍ରଶ୍ନଗୁଡ଼ିକ ସେ ସବୁବେଳେ ମୁହଁରେ କହେ ନାହିଁ, କିନ୍ତୁ ତା'ର ମନ ଭିତରେ ଏହି ପ୍ରଶ୍ନଗୁଡ଼ିକ ଅନେକ ଦିନ ଧରି ଚାଲିଥାଏ। ବିବାହ ପରେ ଜଣେ ସ୍ତ୍ରୀ ନୂଆ ଘରକୁ କେବଳ ଜଣେ ବୋହୂ ହୋଇ ଆସେ ନାହିଁ। ସେ ନିଜ ସହିତ ନେଇ ଆସେ ନିଜ ବାପା ମାଆଙ୍କ ଭଲ ପାଇବା, ଶୈଶବର ଅସଂଖ୍ୟ ସ୍ମୃତି, ନିଜର ଛୋଟ ଛୋଟ ସ୍ୱପ୍ନ ଏବଂ ନୂଆ ଜୀବନକୁ ନେଇ ଆସେ ଆଶା। ତେଣୁ ତାକୁ ନୂଆ ଘରର ନିୟମ ଶିଖାଇବା ପୂର୍ବରୁ ତା ମନକୁ ବୁଝିବା ଦରକାର। ତାକୁ କେବଳ ଏହା କହନ୍ତୁ ନାହିଁ, ଏବେ ଏହି ଘର ହିଁ ତୁମର ଘର। ବରଂ ତା ହାତ ଧରି କୁହନ୍ତୁ, ତୁମେ ଯେଉଁ ଘରୁ ଆସିଛ ସେ ଘର ତୁମ ପାଇଁ ସବୁବେଳେ ନିଜ ଘର, ଆଉ ଏହି ଘରକୁ ମଧ୍ୟ ଆମେ ମିଶି ତୁମର ଘର କରିବା। ଏହି କଥାଟି ହୁଏତ ଛୋଟ, କିନ୍ତୁ ଜଣେ ସ୍ତ୍ରୀ ପାଇଁ ଏହାଠାରୁ ବଡ଼ ଆଶ୍ୱାସନା ଆଉ କିଛି ନାହିଁ। କାରଣ ସେ ନିଜ ଘର ଛାଡ଼ି ଆସିଛି, କିନ୍ତୁ ନିଜ ବାପା ମାଆଙ୍କ ପ୍ରତି ଭଲ ପାଇବା ଛାଡ଼ି ଆସିନାହିଁ। ସେ ମାଆକୁ ମନେ ପକାଇବ, ବାପାଙ୍କ କଥା ମନେ ପଡ଼ିବ, ଭାଇ ଭଉଣୀଙ୍କୁ ମନେ ପକାଇବ। ପୁରୁଣା ଘରର ଛୋଟ ଛୋଟ ଘଟଣା ମନେ ପଡ଼ିଲେ ହୁଏତ ଏକୁଟିଆ ହୋଇ କାନ୍ଦିବ। ସେତେବେଳେ ତାକୁ ଦୁର୍ବଳ କୁହନ୍ତୁ ନାହିଁ, କାରଣ ଯିଏ ନିଜ ପରିଚିତ ଦୁନିଆକୁ ଛାଡ଼ି ଏକ ନୂଆ ଦୁନିଆକୁ ଆସି ନୂଆ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରେ, ସେ ଦୁର୍ବଳ ନୁହେଁ, ସେ ବହୁତ ସାହସୀ। ଜଣେ ସ୍ୱାମୀ ଯଦି ସ୍ତ୍ରୀକୁ ସତରେ ଭଲ ପାଆନ୍ତି, ତେବେ କେବଳ ତା ପାଇଁ ଟଙ୍କା ଖର୍ଚ୍ଚ କରିବା ଯଥେଷ୍ଟ ନୁହେଁ। କେବେ ତା ପାଖରେ ବସନ୍ତୁ, କେବେ ତା'ର ମନ କଥା ଶୁଣନ୍ତୁ, କେବେ କାରଣ ନଥିଲେ ମଧ୍ୟ କୁହନ୍ତୁ, ତୁମେ ମୋ ଜୀବନରେ ଅଛ ବୋଲି ମୁଁ ବହୁତ ଖୁସି। ବିଶ୍ୱାସ କରନ୍ତୁ, ଏଇ ଗୋଟିଏ ବାକ୍ୟ ତା ପାଇଁ ଦାମୀ ଉପହାର ଠାରୁ ମଧ୍ୟ ଅଧିକ ମୂଲ୍ୟବାନ ହୋଇପାରେ। ସ୍ତ୍ରୀ ସବୁବେଳେ ଦାମୀ ଶାଢ଼ୀ, ଗହଣା କିମ୍ବା ବଡ଼ ଉପହାର ଚାହେଁ ନାହିଁ। ସେ ଚାହେଁ ତା'ର କଥାକୁ ସମସ୍ତେ ଗୁରୁତ୍ୱ ଦିଅନ୍ତୁ, ତା'ର ମତକୁ ସମ୍ମାନ କରାଯାଉ, ତା'ର ଭୁଲକୁ ପ୍ରେମରେ ବୁଝାଯାଉ, ତା'ର ଲୁହକୁ ଦୁର୍ବଳତା ଭାବେ ନେଇ ହସା ନଯାଉ, ଆଉ ସବୁଠାରୁ ବଡ଼ କଥା, ତାକୁ ଏକୁଟିଆ ଅନୁଭବ କରାଯାଉ ନାହିଁ। ମନେ ରଖନ୍ତୁ, ଘରକୁ ସୁନ୍ଦର କରିବା ପାଇଁ ଦାମୀ ସାଜସଜ୍ଜା ଦରକାର ନାହିଁ। ଘରକୁ ସୁନ୍ଦର କରିବା ପାଇଁ ସୁନ୍ଦର ବ୍ୟବହାର ଦରକାର। ଯେଉଁ ଘରେ ସ୍ତ୍ରୀକୁ ସମ୍ମାନ ମିଳେ, ସେଠାରେ ଛୋଟ ଘର ମଧ୍ୟ ସ୍ୱର୍ଗ ଭଳି ଲାଗେ। ଆଉ ଯେଉଁ ଘରେ ତା'ର ମନକୁ ବାରମ୍ବାର ଆଘାତ ଦିଆଯାଏ, ସେଠାରେ ବଡ଼ ଘର ଥିଲେ ମଧ୍ୟ ତା'ର ମନ ଶାନ୍ତି ପାଏ ନାହିଁ। ସ୍ୱାମୀଙ୍କ ପାଇଁ ଆଉ ଗୋଟିଏ କଥା, ସ୍ତ୍ରୀର ଭୁଲ ହେଲେ ତାକୁ ସମସ୍ତଙ୍କ ସାମ୍ନାରେ ଅପମାନ କରନ୍ତୁ ନାହିଁ। ଏକୁଟିଆରେ ବୁଝାନ୍ତୁ, କାରଣ ସମସ୍ତଙ୍କ ସାମ୍ନାରେ ମିଳିଥିବା ଅପମାନ ମନରେ ବହୁତ ଦିନ ଧରି ରହିଯାଏ, କିନ୍ତୁ ଏକୁଟିଆରେ ମିଳିଥିବା ପ୍ରେମର କଥା ମଧ୍ୟ ସାରା ଜୀବନ ମନେ ରହିପାରେ। ସେହିପରି ସ୍ତ୍ରୀର ବାପା ମାଆଙ୍କୁ ମଧ୍ୟ ସମ୍ମାନ କରନ୍ତୁ। ସେ ଯେତେବେଳେ ମାଆଙ୍କ ସହ ଫୋନରେ କଥା ହୁଏ, ତାକୁ ବାଧା ଦିଅନ୍ତୁ ନାହିଁ, କାରଣ ଯେଉଁ ମା ତାକୁ ଏତେ ବର୍ଷ ଲାଳନ ପାଳନ କରିଛନ୍ତି, ସେହି ମାଆଙ୍କ ସହ କିଛି ମିନିଟ୍ କଥା ହେବା ପାଇଁ ମନର ଔଷଧ ଭଳି। ଝିଅ ବିବାହ ପରେ ଘର ବଦଳାଏ, କିନ୍ତୁ ମାଆକୁ ବଦଳାଏ ନାହିଁ। ଠିକଣା ବଦଳାଏ, କିନ୍ତୁ ନିଜ ଲୋକଙ୍କ ପ୍ରତି ଭଲ ପାଇବା ବଦଳାଏ ନାହିଁ। ତେଣୁ ତା'ର ପୁରୁଣା ସମ୍ପର୍କକୁ ସମ୍ମାନ କରନ୍ତୁ। ଆଉ ସ୍ତ୍ରୀକୁ ମଧ୍ୟ ମନେ ରଖିବାକୁ ହେବ ଯେ ନୂଆ ଘର ମଧ୍ୟ ତା'ର ନିଜ ଘର। ସେ ଯେପରି ନିଜ ବାପା ମାଆଙ୍କୁ ଭଲ ପାଏ, ସେହିପରି ନୂଆ ପରିବେଶକୁ ମଧ୍ୟ ଭଲ ପାଇବାର ଚେଷ୍ଟା କରିବା ଦରକାର। ସମ୍ପର୍କ କେବଳ ଜଣେ ଲୋକର ଚେଷ୍ଟାରେ ସୁନ୍ଦର ହୁଏ ନାହିଁ। ସ୍ୱାମୀ ଓ ସ୍ତ୍ରୀ ଦୁହେଁ ଟିକେ ଟିକେ ବୁଝିଲେ ଗୋଟିଏ ଛୋଟ ଘର ମଧ୍ୟ ଭଲ ପାଇବାରେ ପରିପୂର୍ଣ୍ଣ ହୋଇଯାଏ। ତେଣୁ ଆଜି ନିଜ ସ୍ତ୍ରୀକୁ ଥରେ ଧ୍ୟାନରେ ଦେଖନ୍ତୁ। ହୁଏତ ସେ ଆପଣଙ୍କ ପାଇଁ ଅନେକ କାମ କରୁଛି, କିନ୍ତୁ କେବେ ନିଜ ମୁହଁରେ କହୁନାହିଁ। ହୁଏତ ସେ ଅନେକ ଥର ଦୁଃଖ ପାଇଛି, କିନ୍ତୁ ଘରର ଶାନ୍ତି ପାଇଁ ଚୁପ୍ ରହିଛି। ହୁଏତ ସେ ଅନେକ ଥର ନିଜ ଇଚ୍ଛାକୁ ପଛକୁ ରଖି ପରିବାରର ଇଚ୍ଛାକୁ ଆଗରେ ରଖିଛି। ତାକୁ ଥରେ କୁହନ୍ତୁ, ତୁମେ ଏକା ନୁହେଁ। ତୁମ ଦୁଃଖରେ ମୁଁ ଅଛି, ତୁମ ଖୁସିରେ ମୁଁ ଅଛି। ତୁମେ ଯେତେବେଳେ ଦୁର୍ବଳ ଅନୁଭବ କରିବ, ସେତେବେଳେ ମୋ ହାତ ତୁମ ପାଇଁ ରହିବ। ଏହି ଆଶ୍ୱାସନ ହିଁ ହେଉଛି ସତ ପ୍ରେମ। ଶେଷରେ ଗୋଟିଏ କଥା ସବୁ ସ୍ୱାମୀ ସ୍ତ୍ରୀ ମନେ ରଖନ୍ତୁ, ବିବାହ ଦୁଇ ଜଣ ମଣିଷକୁ କେବଳ ଗୋଟିଏ ଘରେ ଆଣେ ନାହିଁ, ଦୁଇଟି ମନ, ଦୁଇଟି ପରିବାର ଓ ଦୁଇଟି ଜୀବନକୁ ଏକାଠି କରେ। ସେଥିପାଇଁ ସମ୍ପର୍କକୁ ଅଧିକାରରେ ନୁହେଁ, ସମ୍ମାନରେ ଧରି ରଖନ୍ତୁ। ସ୍ତ୍ରୀକୁ କେବଳ ମୋ ସ୍ତ୍ରୀ ବୋଲି ନୁହେଁ, ମୋ ଜୀବନର ସବୁଠାରୁ ନିକଟ ସାଥୀ ବୋଲି ଭାବନ୍ତୁ, କାରଣ ସେ ନିଜ ଘର ଛାଡ଼ି ଆପଣଙ୍କ ଘରକୁ ଆସିଛି। ତାକୁ ଏମିତି ଭଲ ପାଆନ୍ତୁ ଯେପରି ଦିନେ ସେ ନିଜ ମନରୁ କହିପାରିବ, ମୁଁ ମୋ ବାପାଙ୍କ ଘର ହରାଇନି, ମୁଁ ଆଉ ଗୋଟିଏ ନିଜ ଘର ପାଇଛି। ଏହା ହିଁ ସ୍ତ୍ରୀ ପାଇଁ ସବୁଠାରୁ ବଡ଼ ସୁଖ, ଏହା ହିଁ ସ୍ୱାମୀ ପାଇଁ ସବୁଠାରୁ ବଡ଼ ସଫଳତା, ଆଉ ଏହା ହିଁ ଗୋଟିଏ ପରିବାରକୁ ସତରେ ସୁଖୀ କରିବାର ମନ୍ତ୍ର। ଆଜି ପାଇଁ ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୁଁ ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ।